有人。ସାଙ୍ଗ ହଁ ଆ ଭାରି ଶାନ୍ତି ଲାଗିଲା ବେ ହକି ଦେଲାକୁ ଆଉ ହକି ସାଇଲୁ କି ହଁ ଆଉ ତାହେଲେ ଛୁଞ୍ଚୁନୁ ଆବେ ଶୁଣିଲୁ କାଲି ରାତିରେ ଯୋଉ ମଦ ଖାଇଥିଲୁ ତୋ ନିଶା ଛାଡ଼ିଛି କି ଛାଡ଼ିନି ହଁ ସାଙ୍ଗ କେତେବେଳୁ ଛାଡି ସାରିଲାନେ ଆଉ ତୋ ନିଶା ତ ଛାଡି ସାରିଲାନେ ଶୁଣା ତୋ ଅପଛଡା ଧୁନୁ ମୁଁ ଅପଛଡା କିରା ଧୋଉଛୁ ଚାଲବେ ଚାଲବେ।